ଆପଣଙ୍କର ପର୍ସରେ ଏହି 2ଟି ଜିନିଷ ରଖିଦିଅନ୍ତୁ। ଏତେ ପଇସା ଆସିବ ଯେ ସମ୍ଭାଳି ପାରିବେ ନାହିଁ। ଆଉ ସେହି 2ଟି ଜିନିଷର ପୁରା ବର୍ଷ ଆପଣଙ୍କ ପର୍ସରେ ରଖିବେ। ଆଉ ଯେଉଁ ବ୍ୟକ୍ତି ଏହି 2ଟି ଜିନିଷ ତାଙ୍କ ପର୍ସରେ ରଖିଥାନ୍ତି ସେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିଥାନ୍ତି। ଯେତେ ପଇସା ଚାହିଁବେ ତାଙ୍କୁ ସେତେ ପଇସା ମିଳିଥାଏ। ଯଦି ଆପଣ ଏହି 2ଟି ଜିନିଷକୁ ଆପଣଙ୍କର ପର୍ସରେ ରଖିଦେବେ ତ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଛପର ଫାଡ଼ିକି ଧନ ଦୌଲତ ବର୍ଷା କରିବେ। ଭଗବାନ କୁବେରଙ୍କର ଖଜାନା କେବଳ ଆଉ କେବଳ ଆପଣଙ୍କୁ ହିଁ ମିଳିବ ଏବଂ ଆପଣଙ୍କର ବର୍ଷ ବର୍ଷର ଶୋଇଥିବା ଭାଗ୍ୟ ଉଠିବାକୁ ଲାଗିବ। ତେବେ କ'ଣ ସେହି ଜିନିଷ ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ହେ ମାତା ଲକ୍ଷ୍ମୀ, ଯିଏ ବି ଆପଣଙ୍କର ଏହି ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖିବେ ତ ତାଙ୍କ ଭଣ୍ଡାରକୁ ସବୁବେଳେ ଧନରେ ଭରିଦେବେ। ତ ଦର୍ଶକ ବନ୍ଧୁ, ଏହି ଉପାୟକୁ ଯଦି ଆପଣ କରିଥାନ୍ତି ତ ସାବଧାନ, ଏହି ଉପାୟକୁ କାହାରିକୁ ବି କହିବେ ନାହିଁ। ଯଦି ଜଣାଇବେ ଏହି ଉପାୟ ଆଉ କାମ କରିବ ନାହିଁ। ତ ଉପାୟଟି ପାଇଁ ଆପଣ 100 ଟଙ୍କିଆ ନାହିଁ ତ 500 ଟଙ୍କିଆ ଗୋଟିଏ ନୋଟଟିଏ ନେବେ। ଆଉ ସେହି ନୋଟକୁ ନେଇ ଆପଣଙ୍କର ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ରଖିଦେବେ। ସେହି ନୋଟ ଉପରେ ତିଳକଟିଏ ଲଗାଇଦେବେ। ଅଳ୍ପ ଗୋଟା ଅରୁଆ ଚାଉଳ ରଖିବେ, ଅଳ୍ପ ଟିକେ ମେହେନ୍ଦି ଲଗାଇଦେବେ। ତାପରେ ସେହି ନୋଟ ଉପରେ ଅଳ୍ପ ଗଙ୍ଗା ଜଳ ଛିଞ୍ଚିଦେବେ। ତାପରେ ଧୂପ ଦୀପ ଦେଖାଇ ସେହି ନୋଟକୁ ପୁରା ଧୁମଧାମରେ ପୂଜା କରିବେ। ତାପରେ ସେହି ନୋଟଟି ଏବେ ଅଭିମନ୍ତ୍ରିତ ହେଇଯିବ। ତାପରେ ସେହି ନୋଟକୁ ପୁରା ରାତ୍ରି ଆପଣଙ୍କର ଠାକୁର ଘରେ ସେମିତି ରଖିବାକୁ ଦେବେ। ତା ପରଦିନ ସକାଳୁ ଶୀଘ୍ର ଉଠିବେ, ସ୍ନାନ କରିସାରି ସେହି ଅଭିମନ୍ତ୍ରିତ ନୋଟକୁ ଆଣି ଆପଣଙ୍କର ପର୍ସରେ ପୁରା ସମ୍ଭାଳିକି ରଖିବେ। ଧ୍ୟାନ ରଖିବେ ସେହି ନୋଟକୁ ଆପଣ ଭୁଲରେ ବି କେବେ ଖର୍ଚ୍ଚ କରିବେ ନାହିଁ। ସେହି ନୋଟକୁ ଜୀବନ ସାରା ଆପଣଙ୍କ ପର୍ସରେ କୁବେରଙ୍କ ଖଜାନା ପରି ରଖିବେ। ସେହି ନୋଟକୁ ଆପଣ ଚାହିଁଲେ ଫୋଲ୍ଡ କରିକି ମାନେ ଭାଙ୍ଗିକି ଗୋଟିଏ ପର୍ସର ଗୁପ୍ତ ସ୍ଥାନରେ ରଖିଦେବେ। ତାପରେ ଚମତ୍କାର ଆପଣ ନିଜେ ଦେଖିବେ। ଯେତେବେଳେ ସେହି ନୋଟକୁ ଆପଣ ପର୍ସରେ ରଖିବେ ତ ଚାରି ଦିଗରୁ ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଧନ ଟାଣି ହୋଇକି ଆସିବ। ନୂଆ ନୂଆ ରାସ୍ତା, ଧନ ଆସିବାର ବାଟ ଖୋଲିଯିବ। କେଉଁଠି ନା କେଉଁଠି ଅଟକିଥିବା ବଡ଼ ଧନ ଆପଣଙ୍କୁ ମିଳିବାକୁ ଲାଗିବ। ଆପଣଙ୍କର ଚାକିରିରେ ପ୍ରମୋଶନ ହେବ ଏବଂ ବେପାର ବିଜନେସରେ ଆପଣଙ୍କୁ ଉନ୍ନତି ପରେ ଉନ୍ନତି ଦେଖିବାକୁ ମିଳିବ। ମାତା ଲକ୍ଷ୍ମୀ ନିଜେ ଆପଣଙ୍କ ଉପରେ ଏବଂ ଆପଣଙ୍କର ପରିବାର ଉପରେ ଅସୀମ କୃପା ବର୍ଷା କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଏହି 2026 ବର୍ଷରେ କୌଣସି ବି ଦିନ ଏହି ଉପାୟଟିକୁ ଜରୁର କରନ୍ତୁ। ଏହି ଉପାୟ କରିବା ଦ୍ୱାରା ମାତା ଧନଲକ୍ଷ୍ମୀ ଏପରି ଆଶୀର୍ବାଦ ଆପଣଙ୍କୁ କରିବେ ଏବଂ ଆପଣଙ୍କର ଯେତେ ବି ନକାରାତ୍ମକ ଶକ୍ତି ଥିବ ଯାହା ଦ୍ୱାରା ଆପଣଙ୍କ ଜୀବନରେ ଦରିଦ୍ରତା, ଗରିବୀ ଘର କରିକି ରହିଥିଲା ସେ ସବୁ ନଷ୍ଟ ହୋଇଯିବ।